ଭଲରେ ଦେଖନ୍ତୁ ଏହି ଅଭଦ୍ର ନିର୍ଲଜ୍ଜ ଓ ମଦ୍ୟପ ପୁରୁଷକୁ। ଲଜ୍ଜାଜନକ କାମ କରିବା ପୂର୍ବରୁ ଟିକେ ବି ଭାବିଲାନି, ଟିକେ ବି ତା ବିବେକକୁ ବାଧା ଦେଲାନି। ଜଣେ ଆଦିବାସୀ ନିରୀହ ଯୁବକଙ୍କ ମୁହଁରେ ପରିସ୍ରା କରିଦେଲା, ଆଉ ପରିସ୍ରା ତା ପାଇଁ ଖୁବ୍ ମହଙ୍ଗା ହୋଇଗଲା। ଏହି ଯୁବକଙ୍କ ନାଁ ହେଉଛି ପରବେଶ ଶୁକ୍ଳା। ପରବେଶ ଶୁକ୍ଳା ନାମକ ବ୍ୟକ୍ତି ଜଣେ ଆଦିବାସୀ ଶ୍ରମିକଙ୍କ ଉପରେ ପରିସ୍ରା କରିବା ପରି ଅମାନବୀୟ କାଣ୍ଡ ଘଟାଇଥିବା ବେଳେ ଗତକାଲି ରାତିରେ ତାଙ୍କୁ ଉଠାଇ ନେଇଛି ପୋଲିସ। ପରବେଶ ଶୁକ୍ଳାଙ୍କ ବିରୋଧରେ ଆଇପିସିର ଧାରା 294 ଓ 504 SC/ST ଆକ୍ଟ ଅନୁସାରେ ମାମଲା ରୁଜୁ କରାଯିବା ସହ ତାଙ୍କୁ ଗିରଫ କରାଯାଇ ପଚରାଉଚରା କରାଯାଇଛି। କେବଳ ସେତିକି ନୁହେଁ, ମଧ୍ୟପ୍ରଦେଶ ସିଧିରେ ଜଣେ ଆଦିବାସୀ ଯୁବକଙ୍କ ଉପରେ ପରିସ୍ରା କରିଥିବା ଅଭିଯୁକ୍ତଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ଘରକୁ ବୁଲଡୋଜର ଲଗାଇ ମାଟିରେ ମିଶାଇବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା। ଏହା ପୂର୍ବରୁ ଅଭିଯୁକ୍ତ ପ୍ରବେଶ ଶୁକ୍ଳାଙ୍କୁ ଗିରଫ କରାଯାଇ ସାରିଛି। ସୂଚନା ମୁତାବକ ବିଜେପି ବିଧାୟକ କେଦାରନାଥ ଶୁକ୍ଳା ଜଣେ ଆଦିବାସୀ ଯୁବକଙ୍କ ଉପରେ ନିଶାସକ୍ତ ଅବସ୍ଥାରେ ପରିସ୍ରା କରୁଥିବା କ୍ୟାମେରାରେ ଉତ୍ତୋଳିତ ଦୃଶ୍ୟରେ ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ବିରୋଧୀ ବିଜେପି ନେତାକୁ ଟାର୍ଗେଟ କରିଥିବା ବେଳେ ଏହା ସହ ତାଙ୍କର କୌଣସି ସମ୍ପର୍କ ନଥିବା କହିଥିଲେ ବିଧାୟକ କେଦାରନାଥ ଶୁକ୍ଳା। ହେଲେ ଏହି ଘଟଣାକୁ କେବେ ବି ମାଫ କରାଯିବନି ବୋଲି କହିଥିଲେ ରାଜ୍ୟ ସରକାର। ଏହା ପର ପଦକ୍ଷେପରେ ଅଭିଯୁକ୍ତ ପ୍ରବେଶ ଶୁକ୍ଳାଙ୍କୁ ଗିରଫ କରାଯିବା ସହ ତା ଘର ଉପରେ ବୁଲଡୋଜର ଚଢ଼ାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଗୃହମନ୍ତ୍ରୀ। ଗତକାଲି ଏହି ଭିଡିଓ ଭାଇରାଲ ହୋଇଥିବା ବେଳେ ତୁରନ୍ତ ଦୋଷୀ ବିରୋଧରେ NSA ଲାଗୁ କରି ଗିରଫ କରିବାକୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ତାଙ୍କୁ ଉଠାଇ ନେଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ।